ବର୍ତ୍ତମାନ ନାଟକ ଚାଲିଛି। ବର୍ତ୍ତମାନ ନାଟକ ଚାଲିଛି ତୁ ହସୁଥିବୁ ମୋ ଲୁହରେ। ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନାର ନାଟକ। ମଞ୍ଚରେ ଅଛନ୍ତି ପିୟୁଷ ତ୍ରିପାଠୀ ଆଣ୍ଡ ଜୁଲି ପଣ୍ଡା। জীবন শেষ অপরাধে ভাইরাস নিশ্চয় করিব। জীবন শেষ অপরাধে ভাইরাস নিশ্চয় করিব। তাহলে মোটামুটি বাইরে তপস্যা করে তাহলে মোটামুটি বাইরে তপস্যা যদি পরজন্ম সফল যদি পরজন্ম সফল তাহলে মোটামুটি এই ভিডিও মাধ্যমে দর্শক বন্ধু ମାନଙ୍କୁ অনুরোধ করছি ଆପଣମାନେ ଏ ନାଟକଟା ଫୁଲ୍ ଆକ୍ସନ୍ ମୁଡ୍ରେ ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଦେଖିବେ ନୂଆ ନାଟକ ତୁ ହସୁଥିବୁ ମୋ ଲୁହରେ। କିନ୍ତୁ ନିଛକ ସତ କଥା ଆଜ୍ଞା, ଓଡ଼ିଆ ଘରର କଥା, ଓଡ଼ିଆ କାହାଣୀ, କିନ୍ତୁ ଆକ୍ସନ୍ ମୁଡ୍ ଡ୍ରାମା। ମଣିଷ ଜଣଙ୍କ ଲୁହରେ ଜଣେ ହସେ। ଆଜିକାଲି ନୀତିଦିନିଆ ଘଟଣାକୁ ନେଇ ସୁପରହିଟ୍ ନାଟକ ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶିତ ନାଟକ। ଦିଲ୍ଲୀ ଦାସଙ୍କ ରଚିତ ଜବରଦସ୍ତ ହେଇଛି ନାଟକଟି। ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ନାଟକଟି ଦେଖିବେ, ତାପରେ କହିବେ, କମେଡ଼ି ଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ ଚାଲିଛି ସିନ୍। କମ୍ପୋଜିସନ୍ ଚାଲିଛି, ଡୋଣ୍ଟ ମାଇଣ୍ଡ, ଷ୍ଟେ ରହିବ, ଅପ୍ ଡାଉନ୍ ରହିବ। ଜଷ୍ଟ ଝଲକ ଟିକେ ଆପଣମାନଙ୍କ ପାଇଁ। ଆମ କଳାକାରମାନେ ବସିଛନ୍ତି।